କାରଣ ସେଇ ଚ୍ୟାନେଲରେ ମୁଁ ଏମିତି କିଛି ଭୁଲ କରିଦେଇଛି ଯୋଉଟା କି ଅଜାଣତରେ ମୁଁ ଜାଣିନି, ଆଉ ଅଜାଣତରେ ସେ ଜିନିଷ ଗୁଡିକ ମୋ ଦ୍ଵାରା ହେଇଯାଇଛି। ବିଷୟରେ ମୋର ଯେତିକି ଜ୍ଞାନ ଅଛି ସେତିକି ଜ୍ଞାନ ଥାଇକି ମଧ୍ୟ ମୁଁ ଭୁଲ କରିଦେଇଛି, ଯୋଉଟା କି ବର୍ତ୍ତମାନ ମୋର ସେ ମେନ୍ ଚ୍ୟାନେଲଟି ଡିଲିଟ ହବା ପାଇଁ ଯାଉଛି। ବର୍ତ୍ତମାନ 2025ର ଯୋଉ ରୁଲ ଗୁଡାକ ଆସିଛି ସେ ରୁଲ ଗୁଡାକ ବହୁତ ଷ୍ଟ୍ରିକ୍ଟଲି ଚାଲିଛି ୟୁଟ୍ୟୁବର। ଆଉ ୟୁଟ୍ୟୁବର ପ୍ଲାଟଫର୍ମରେ ଯଦି ଆମେ କାମ କରୁଛନ୍ତି ତ ଆମକୁ ମନ ଦେଇକି ୟୁଟ୍ୟୁବର ଗାଇଡଲାଇନ କୁ ମାନିକି ଆମକୁ ଚାଲିବାକୁ ପଡିବ। ସେ ଆଦିତ୍ୟ ଭିଡିଓ ଏସବି ଚ୍ୟାନେଲରେ କିଛି ଇଫେକ୍ଟ ଏମିତି ଆସିଛି, ମାନେ ଯାହାକି ମୋ ସେ ଚ୍ୟାନେଲଟି ଅତି ଅଳ୍ପ ଦିନ ମଧ୍ୟରେ ମଧ୍ୟ ଟର୍ମିନେଟ ବା ଡିଲିଟ ହେଇଯିବାର ଆଶଙ୍କା ଅଛି। କାରଣ ସେଇ ଚ୍ୟାନେଲରେ ମୁଁ ଏମିତି କିଛି ଭୁଲ କରିଦେଇଛି ଯୋଉଟା କି ଅଜାଣତରେ ମୁଁ ଜାଣିନି, ଆଉ ଅଜାଣତରେ ସେ ଜିନିଷ ଗୁଡିକ ମୋ ଦ୍ଵାରା ହେଇଯାଇଛି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୋମନାଥ ବିନ୍ଧାଣୀ ଆଜି ଗୋଟେ ନୂଆ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ ଜଣେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରୁଛି। ତ ଆପଣମାନେ ଏଇ ଯୋଉ ଚ୍ୟାନେଲରେ ଆପଣମାନେ ଟେକ୍ନିକ ଟାଇପର ଭିଡିଓ ଦେଖିବା ପାଇଁ ପାଉଥିଲେ, ତ ଏଇ ଚ୍ୟାନେଲରେ ଆଉ ଟେକ୍ନିକ ଟାଇପର ଭିଡିଓ ଆସିବନି, କାରଣ ସେମିତି କିଛି ଅସୁବିଧା ହେଇଯାଇଛି। ସେଥିପାଇଁ ମୁଁ ଏଇ ଚ୍ୟାନେଲରେ ଆଉ ଟେକ୍ନିକାଲ ଭିଡିଓ ପକେଇବିନି। ଯେମିତିକି ମୁଁ ଆପଣମାନଙ୍କୁ ଶିଖଉଥିଲି ଭିଡିଓ କେମିତି ସୁଟ୍ କରିବେ, କ୍ୟାମେରା କେମିତି ଧରିବେ ବା ଯାହା ବି ଅଛି ସୁଟ୍ ବିଷୟର, ଏଇ ସବୁ ବିଷୟର ମୁଁ ଯୋଉ ଭିଡିଓ ଆପଣମାନଙ୍କୁ ଦେଖଉଥିଲି ଏଇ ଚ୍ୟାନେଲରେ, ଆଉ ଏଇ ଚ୍ୟାନେଲରେ ସେମିତି କିଛି ଭିଡିଓ ଆସିବନି। ଏଇ ଚ୍ୟାନେଲରେ ଆପଣଙ୍କର ମୋ ଆପଣମାନେ ମୋର ବ୍ଲଗ ଭିଡିଓ ଦେଖିବାକୁ ପାଇବେ। ମୋର ଯୋଉଟା ମେନ୍ ଚ୍ୟାନେଲ ଥିଲା ସେ ମେନ୍ ଚ୍ୟାନେଲରେ ସେମିତି କିଛି ଅସୁବିଧା ହେଇଯାଇଛି, ସେମିତି କିଛି ଅସୁବିଧା ହେଇଯାଇଛି ଯାହା ଫଳରେ କି ମୁଁ ଏଇ ଟେକ୍ନିକ ଚ୍ୟାନେଲଟିକୁ ବ୍ଲଗ ଚ୍ୟାନେଲ କରିବା ପାଇଁ କି ବାଧ୍ୟ ହୋଇଗଲି। ଏମିତି ବି ଦେଖନ୍ତୁ, ଗୋଟେ ଜିନିଷ ହଉଛି ଆମେ କାମ କରୁଛନ୍ତି ୟୁଟ୍ୟୁବରେ, ୟୁଟ୍ୟୁବରେ କାମ କରୁଛନ୍ତି, ଯଦି ୟୁଟ୍ୟୁବରେ କାମ କରିବା ଭିତରେ ଆମର ଯଦି କିଛି ଜାଣତରେ ହଉ ବା ଅଜାଣତରେ ହଉ ଯଦି କିଛି ଭୁଲ ହେଇଯାଏ ତ ଚ୍ୟାନେଲ ଗୁଡିକ ବହୁତ ସାରା ଖୋଲିଦେଲେ କଣ ହବ, ତା ଦେହରେ କାମ କରିପାରିବା ହିଁ ଗୋଟେ ବଡ କଥା। ତା ଦେହରେ କିଛି ଭିଡିଓ ଯଦି ଅପଲୋଡ ନ କରିବା ନୂଆ ଚ୍ୟାନେଲ ଖୋଲିକି ତ ସେମିତି କିଛି ଲାଭ ମଧ୍ୟ ନାହିଁ। କାରଣ ଚ୍ୟାନେଲଟା ଖୋଲିଲେ ଚ୍ୟାନେଲରେ କଣ୍ଟିନ୍ୟୁ ଭିଡିଓ ଅପଲୋଡ କରିବାକୁ ପଡିବ, ଏଇଟା ସମସ୍ତେ ଆପଣମାନେ ଜାଣିଛନ୍ତି। ତ କିଛି ଅସୁବିଧା ମୋ ସାଙ୍ଗରେ ଘଟିବା ହେତୁ ମୁଁ ଏଇ ଟେକ୍ନିକାଲ ଚ୍ୟାନେଲରେ ଆଜିଠାରୁ ବ୍ଲଗ ଭିଡିଓ ଆସିବ, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଆଉ ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ମୋ ବ୍ଲଗ ଭିଡିଓ ଗୁଡିକ ଭଲ ଲାଗିବ। ଆଉ ବ୍ଲଗ ଭିଡିଓ ଗୁଡିକ ଯଦି ଭଲ ଲାଗେ ତେବେ ଭିଡିଓ ଗୁଡିକ ଲାଇକ୍ ମଧ୍ୟ କରିବେ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏଇଆ କହିବା ପାଇଁ ଚାହୁଁଥିଲି କି ଏଇ ଚ୍ୟାନେଲରେ ଆଉ ଟେକ୍ନିକ ଟାଇପର ଭିଡିଓ ଆସିବ ନାହିଁ। ଏଇ ଚ୍ୟାନେଲରେ କେବଳ ଆପଣ ମାନେ ବ୍ଲଗ ଭିଡିଓ ଦେଖିବା ପାଇଁ ପାଇବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ନିଶ୍ଚିତ ଆପଣ ଭିଡିଓ ଗୁଡିକ ଦେଖିବେ ଆଉ ଭଲ ପାଇବା ମଧ୍ୟ ଦେବେ। ଟେକ୍ନିକ ଚ୍ୟାନେଲ ମୁଁ ଆଉ ଗୋଟେ ନିଶ୍ଚିତ ଭାବରେ ଖୋଲିଦେବି ପରେ, କିନ୍ତୁ ବର୍ତ୍ତମାନ ମୋର ମେନ୍ ଚ୍ୟାନେଲରେ କଣ ଡିଫେକ୍ଟ ପଡିଛି ସେଇଟା ମୁଁ ଆପଣମାନଙ୍କୁ କହୁଛି। ସେଇଥିପାଇଁ ମୁଁ ଏଇ ଚ୍ୟାନେଲରେ ବ୍ଲଗ କରିବା ପାଇଁ ଚାହୁଁଛି। ତ ସେଇ ଏଇ ଚ୍ୟାନେଲଟିକୁ ମୁଁ ବ୍ଲଗ ଚ୍ୟାନେଲ କରିବି। ତ ଆପଣମାନେ ମୋ ବ୍ଲଗ ଭିଡିଓ ଗୁଡିକ ମଧ୍ୟ ଦେଖିବେ। ତ ବର୍ତ୍ତମାନ ଆପଣମାନଙ୍କୁ କହିବି କଣ ଅସୁବିଧା ହେଇଛି, କାହିଁକି ମୁଁ ଆଜି ଏଇ ଟେକ୍ନିକ ଚ୍ୟାନେଲରେ ମୋର ବ୍ଲଗ ଚ୍ୟାନେଲ କରିବା ପାଇଁ ଚାହୁଁଛି। ତ ଟିକେ ମୁଁ ଆପଣମାନଙ୍କୁ କହିଦଉଛି, ଶୁଣିଥାନ୍ତୁ। ତ ମୋ ଯୋଉ ମେନ୍ ଚ୍ୟାନେଲ ଥିଲା ଆଦିତ୍ୟ ଭିଡିଓ ଏସବି, ସେ ଆଦିତ୍ୟ ଭିଡିଓ ଏସବି ଚ୍ୟାନେଲରେ କିଛି ଇଫେକ୍ଟ ଏମିତି ଆସିଛି, ମାନେ ଯାହାକି ମୋ ସେ ଚ୍ୟାନେଲଟି ଅତି ଅଳ୍ପ ଦିନ ମଧ୍ୟରେ ମଧ୍ୟ ଟର୍ମିନେଟ ବା ଡିଲିଟ ହେଇଯିବାର ଆଶଙ୍କା ଅଛି। ମତେ ଲାଗୁଛି କି ସେ ଚ୍ୟାନେଲଟି ମୋର ଖୁବ ଶୀଘ୍ର ଡିଲିଟ ମଧ୍ୟ ହେଇଯିବ। କାରଣ ସେଇ ଚ୍ୟାନେଲରେ ମୁଁ ଏମିତି କିଛି ଭୁଲ କରିଦେଇଛି ଯୋଉଟା କି ଅଜାଣତରେ ମୁଁ ଜାଣିନି, ଆଉ ଅଜାଣତରେ ସେ ଜିନିଷ ଗୁଡିକ ମୋ ଦ୍ଵାରା ହେଇଯାଇଛି। ତା ମାନେ ହଉଛି ୟୁଟ୍ୟୁବର ଯୋଉ ଗାଇଡଲାଇନ ଅଛି ସେ ଗାଇଡଲାଇନ ରୁ ବାହାରେ ଯଦି ଆପଣ କଣ୍ଟେଣ୍ଟ କରୁଛନ୍ତି ତ ନିଶ୍ଚିତ ୟୁଟ୍ୟୁବ ଡିଲିଟ କରିବ। ବର୍ତ୍ତମାନ 2025ର ଯୋଉ ରୁଲ ଗୁଡାକ ଆସିଛି ସେ ରୁଲ ଗୁଡାକ ବହୁତ ଷ୍ଟ୍ରିକ୍ଟଲି ଚାଲିଛି ୟୁଟ୍ୟୁବର। ଆଉ ୟୁଟ୍ୟୁବର ପ୍ଲାଟଫର୍ମରେ ଯଦି ଆମେ କାମ କରୁଛନ୍ତି ତ ଆମକୁ ମନ ଦେଇକି ୟୁଟ୍ୟୁବର ଗାଇଡଲାଇନ କୁ ମାନିକି ଆମକୁ ଚାଲିବାକୁ ପଡିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡିଓ ମତେ ବହୁତ ଦୁଃଖର ସହିତ ଆପଣମାନଙ୍କୁ କହିବାକୁ ପଡୁଛି କି ଯୋଉ ଟେକ୍ନିକ ଚ୍ୟାନେଲ ଥିଲା ମୋର ଏଇ ଚ୍ୟାନେଲଟି, ତାକୁ ମୁଁ ବ୍ଲଗ ଚ୍ୟାନେଲ କରିବା ପାଇଁ ଚାହୁଁଛି। ଆଉ ଆଶା କରୁଛି ଆପଣମାନଙ୍କୁ ବ୍ଲଗ ଭିଡିଓ ଗୁଡିକ ଦେଖିବା ପାଇଁ କି ଭଲ ଲାଗିବ। ଆଉ ଆପଣମାନେ ମଧ୍ୟ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ ଆଉ ସପୋର୍ଟ ମଧ୍ୟ କରିବେ। ଯଦି ଆପଣ ଭଲ ପାଉଛନ୍ତି ମତେ ବା ମୋ ଭିଡିଓ ଗୁଡିକ ଦେଖିକି ଆପଣଙ୍କୁ ଭଲ ଲାଗୁଛି ତ ଏଇ ଚ୍ୟାନେଲକୁ ମଧ୍ୟ ସେତିକି ଭଲ ପାଇବା ଦେବେ। ଯେମିତି ମୋର ମେନ୍ ଚ୍ୟାନେଲକୁ ଦଉଥିଲେ ସେମିତି ଏଇ ଚ୍ୟାନେଲରେ ମଧ୍ୟ ଆପଣମାନେ ଯୋଡି ହେଇକି ରୁହନ୍ତୁ। ୟୁଟ୍ୟୁବ ବିଷୟରେ ମୋର ଯେତିକି ଜ୍ଞାନ ଅଛି ସେତିକି ଜ୍ଞାନ ଥାଇକି ମଧ୍ୟ ମୁଁ ଭୁଲ କରିଦେଇଛି, ଯୋଉଟା କି ବର୍ତ୍ତମାନ ମୋର ସେ ମେନ୍ ଚ୍ୟାନେଲଟି ଡିଲିଟ ହବା ପାଇଁ ଯାଉଛି। ତ ମୁଁ ବହୁତ ଦୁଃଖିତ ଅଛି ଭାଇ, କାରଣ ଯୋଉ ଭାଇମାନେ ବି ଦେଖୁଛନ୍ତି ମୋ ଭିଡିଓକୁ ସବୁ ଭାଇମାନଙ୍କୁ କହିବା ପାଇଁ ଚାହିଁବି କି ୟୁଟ୍ୟୁବରେ କାମ କରିବା ପାଇଁ କି ଏତେ ସହଜ ମଧ୍ୟ ନୁହଁ। ଭିଡିଓ ବନେଇବା ଯେତେ ସହଜ, ଅପଲୋଡ କରିବା ଯେତେ ସହଜ, ଆଉ ତାକୁ ବେଶୀ ମାଇଣ୍ଡ ଖର୍ଚ୍ଚ କରିକି, ମାଇଣ୍ଡ ସେଟ୍ କରିକି ତାକୁ କାମ କରିବାଟା ସେତେ କଷ୍ଟ ମଧ୍ୟ। ତ ଏମିତି ଅଛି ଭିଡିଓ ବନେଇବାର ଯୋଉ ଟ୍ରିକ୍ ଗୁଡିକ, ସେଗୁଡାକ ମୋ ମୁଣ୍ଡରେ ଅଛି, କିନ୍ତୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ଚ୍ୟାନେଲ କରିକି ମୁଁ ନିଶ୍ଚିତ ଦେଖେଇବା ପାଇଁ ଚାହିଁବି। ତ ଏଇ ଚ୍ୟାନେଲରେ ବର୍ତ୍ତମାନ ମୋର ବ୍ଲଗ ଭିଡିଓ ଆସିବ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ଏଇଆ କହିବା ପାଇଁ ଆପଣମାନଙ୍କୁ ଚାହୁଁଥିଲି କି ଟେକ୍ନିକାଲ ଭିଡିଓ ଯୋଉ ମୋର ଆସୁଥିଲା ଏଇ ଚ୍ୟାନେଲରେ, ଏବେ ଆଉ ଟେକ୍ନିକାଲ ଭିଡିଓ ଆସିବନି ଏଇ ଚ୍ୟାନେଲରେ। ଏଇଟା ବ୍ଲଗ ଚ୍ୟାନେଲ ହେଇଯାଇଛି। ଆପଣମାନେ ଯାଇକି ଦେଖନ୍ତୁ, ସୋମନାଥ ବିନ୍ଧାଣୀ ବ୍ଲଗ ନାଁରେ ଅଛି ଏଇ ଚ୍ୟାନେଲଟି। ଆଉ ଏଇ ଚ୍ୟାନେଲରେ ଆପଣମାନେ ବହୁତ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ସବୁ ଆସିବ, ଦେଖିବା ପାଇଁ ପାଇବେ। ବର୍ତ୍ତମାନ ଆପଣମାନେ ବ୍ଲଗ ଦେଖିବା ପାଇଁ ପାଇବେ ମୋର। ଯୋଉମାନେ ମତେ ଭଲ ପାଉଛନ୍ତି, ନିଶ୍ଚିତ କମେଣ୍ଟରେ ଜଣେଇବେ ମୁଁ କଣ ଭୁଲ କରିଛି, କଣ ପାଇଁ ମୋର ମେନ୍ ଚ୍ୟାନେଲଟି ଟର୍ମିନେଟ ହେଇଛି। ନିଶ୍ଚିତ ମୁଁ ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ବି ଜଣେଇବି। ମୋ ମେନ୍ ଚ୍ୟାନେଲ ଯାଇକି ଦେଖନ୍ତୁ, ଯୋଉଟା କି ମୋର ବର୍ତ୍ତମାନ ପୁରା ରିସ୍କରେ ଅଛି, ସେଇ ଚ୍ୟାନେଲଟିକୁ ଆପଣମାନେ ଫଲୋ କରନ୍ତୁ। ସେଥିରେ ମଧ୍ୟ ମୋର ଭିଡିଓ ଆସିବ। ଆଉ ଏଇଟା ବ୍ଲଗ ଚ୍ୟାନେଲ ଆସିବ, ମୋର ପର୍ସନାଲ ଲାଇଫ ଷ୍ଟାଇଲ ବ୍ଲଗ ଆସିବ ଆଜିଠାରୁ। ନିଶ୍ଚିତ ଆପଣମାନେ ଦେଖିବା ପାଇଁ ଜମା ମିସ୍ କରନ୍ତୁନି। ଆଉ ଦର୍ଶକ ବନ୍ଧୁ, କଣ କହିବି, ଏମିତି କିଛି ଚାଲିଛି ଯୋଉଟା କି ମୁଁ ୟୁଟ୍ୟୁବ ର ଗାଇଡଲାଇନ ବାହାରେ କାମ କରିଦେଇଛି, ଯୋଉଟା କି ମୁଁ ଜାଣିନଥିଲି, ଅଜାଣତରେ ମୋ ଦ୍ୱାରା ହେଇଯାଇଛି। ତ ୟୁଟ୍ୟୁବ କାହାକୁ କ୍ଷମା କରିବନି। ଆଜି ଡେଟ୍ରେ ଦେଖନ୍ତୁ, 2025ରେ ବହୁତ ସାରା ୟୁଟ୍ୟୁବ ଚ୍ୟାନେଲ ଡିଲିଟ ହେଇଛି। ବହୁତ ସାରା ଯୋଉମାନଙ୍କର ପୁରୁଣା ପୁରୁଣା ଚ୍ୟାନେଲ ଥିଲା, ତା ଦେହରେ ଯଦି ସେମିତି କିଛି ମିଷ୍ଟେକ୍ ମଧ୍ୟ କରୁଛନ୍ତି ସେମାନେ, ତାଙ୍କର ଚ୍ୟାନେଲ ମଧ୍ୟ ଡିଲିଟ ହେଇଛି। ଦେଖନ୍ତୁ, ବଡ ବଡ କ୍ରିଏଟର ମାନେ ଯୋଉମାନେ ଅଛନ୍ତି, ଯେମିତିକି ୟୁଟ୍ୟୁବ ବାଲେ ବାବା, ମନୋଜ ଦେ, ଏମିତି ବହୁତ ସାରା ଅଛନ୍ତି ବଡ ବଡ ୟୁଟ୍ୟୁବର ଯୋଉମାନେ କି ଟେକ୍ନିକ ଚ୍ୟାନେଲ କରିଛନ୍ତି, ତାଙ୍କର ମଧ୍ୟ ଚ୍ୟାନେଲ ଡିଲିଟ ହବାର ସମ୍ଭାବନା ଅଛି। କାରଣ ଆପଣ ଟେକ୍ନିକ ଚ୍ୟାନେଲ ଯାଇକି ଯଦି ଦେଖିବେ, ମନୋଜ ଦେ ସାରଙ୍କର ବର୍ତ୍ତମାନ ଦେଖନ୍ତୁ, ଯେ ଝାରଖଣ୍ଡ ଧନବାଦରେ ରୁହନ୍ତି ମନୋଜ ଦେ। ମନୋଜ ଦେଙ୍କର ଚ୍ୟାନେଲ ଯାଇକି ଦେଖନ୍ତୁ, ତାଙ୍କର ଗୋଟେ ଚ୍ୟାନେଲ ବର୍ତ୍ତମାନ ଡିଲିଟ ହବା ପାଇଁ ଯାଉଛି। ତାଙ୍କ ଚ୍ୟାନେଲରେ ୟୁଟ୍ୟୁବ ଗାଇଡଲାଇନ ଷ୍ଟ୍ରାଇକ୍ ପଳେଇ ଯାଉଛି। ସେମିତି କିଛି ମୋ ଚ୍ୟାନେଲରେ ମଧ୍ୟ ଆସିଛି, ଯୋଉଟା କି ୱାର୍ଣ୍ଣିଂ ଷ୍ଟ୍ରାଇକ୍। ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଟି ଗୋଟେ ଥର ମୋର ଆସିଛି। ସେଇ ଚ୍ୟାନେଲଟି ଏତେ ଶୀଘ୍ର ତ ଡିଲିଟ ହବାର ନାହିଁ। ତାର ରୁଲ ମଧ୍ୟ ଅଛି, 3ଟି ଷ୍ଟ୍ରାଇକ୍ ଯଦି ପଳେଇ ଆସୁଛି, ଅଟୋମେଟିକାଲି ଚ୍ୟାନେଲ ଡିଲିଟ ହେଇଯିବ, ଯୋଉଟା ୟୁଟ୍ୟୁବ ର ଗାଇଡଲାଇନ ରେ ଅଛି। ସେ ଜିନିଷ ସମସ୍ତେ ଜାଣିଛନ୍ତି, ସବୁ ୟୁଟ୍ୟୁବର ଜାଣିଛନ୍ତି। ତ ଏମିତି କିଛି ଅଛି, ଆଉ ବିଶେଷ କିଛି ମୁଁ କହିବା ପାଇଁ ଚାହିଁବିନି। ଆଜିକାର ଭିଡିଓରେ ମୁଁ ଏତିକି କହିବା ପାଇଁ ଚାହୁଁଥିଲି କି ଏଇ ଚ୍ୟାନେଲରେ ବର୍ତ୍ତମାନ ଟେକ୍ନିକ ଟାଇପ ର ଭିଡିଓ ଆସିବନି, ବର୍ତ୍ତମାନ ମୋର ବ୍ଲଗ ଭିଡିଓ ଆସିବ। ତ ବାଧ୍ୟ ହେଇଗଲି ମୁଁ ଏଇ ଚ୍ୟାନେଲରେ ଆପଣମାନଙ୍କୁ କିଛି ଜଣେଇବା ପାଇଁ। ତ ଆପଣମାନେ ମଧ୍ୟ ଜାଣନ୍ତୁ, ଏଇ ଚ୍ୟାନେଲରେ ମୋର ଟେକ୍ନିକ ଭିଡିଓ ଆସିବନି ଆଉ ବ୍ଲଗ ଭିଡିଓ ବର୍ତ୍ତମାନ ଆସିବ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଆଜିର ଭିଡିଓର ଯୋଉ ଇନଫର୍ମେସନ ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ, ଆଉ ଅଲ୍ ନୋଟିଫିକେସନ ଘଣ୍ଟି ଉପରେ ଅନ୍ କରିକି ମଧ୍ୟ ରଖନ୍ତୁ। ଆଉ ପୁଣି ଦେଖା ହବା କିଛି ନେକ୍ସଟ ଭିଡିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା ପାଇଁ ଚାହିଁବି। ଜୟ ଜଗନ୍ନାଥ, ନମସ୍କାର।